ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାତ କରିବା ଇଣ୍ଡିଆରେ ଆସୁଥିବା ଟପ୍ 5 ମୋବାଇଲ ବିଷୟରେ, ଯାହା ଆପଣମାନଙ୍କୁ ଫେବୃଆରୀ ମାସରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ବଜାଇ ଦିଅନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି ନୋକିଆ 8.2, ଯାହା 100 V10 କ୍ୟୁ ସହିତ 8 GB ରାମ, ସ୍ନାପଡ୍ରାଗନ 735 ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 ଇଞ୍ଚ ଫୁଲ୍ HD, ସ୍କ୍ରିନ୍ ଆମୋଲେଡ୍, ଫିଙ୍ଗରପ୍ରିଣ୍ଟ ଅନ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଏହାର ରିୟର୍ କ୍ୟାମେରା ଯାହା 48+12+5+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା 32 MP ଦେଖିବାକୁ ମିଳିବ। ଏହା 128 GB ଇଣ୍ଟରନାଲ୍ ଷ୍ଟୋରେଜ୍, 400 GB SD କାର୍ଡ଼, 4000 mAh ବ୍ୟାଟେରୀ ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 28,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 28,000 ଭିତରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 6 February 2020। ଆମର ସେକେଣ୍ଡ ନମ୍ବରରେ ଆସୁଛି ସାଓମି ରେଡ଼ମି K30। ଏହା 100 V10 କ୍ୟୁ ସହିତ 6 GB ରାମ, ସ୍ନାପଡ୍ରାଗନ 730G ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.67 ଇଞ୍ଚ ଫୁଲ୍ HD, ସ୍କ୍ରିନ୍ IPS LCD ଦେଖିବାକୁ ମିଳିବ। ଏଠାରେ 4 ରିୟର୍ କ୍ୟାମେରା ଯାହା 64+8+2+2 ମେଗାପିକ୍ସେଲର, ଏଠାରେ ଡୁଏଲ୍ କ୍ୟାମେରା ଯାହା 20+2 ମେଗାପିକ୍ସେଲର ଦେଖିବାକୁ ମିଳିବ। ଏଠାରେ 64 GB ଇଣ୍ଟରନାଲ୍ ଷ୍ଟୋରେଜ୍, 256 GB SD କାର୍ଡ଼, 4500 mAh ବ୍ୟାଟେରୀ ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହା 16,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 20 February 2020। ଦର୍ଶକ ବନ୍ଧୁ, ଆମ ତୃତୀୟ ନମ୍ବର ଆସୁଛି ସାମସଙ୍ଗ ଗ୍ୟାଲେକ୍ସି A51, ଯାହା 100 V10 Q ସହିତ 4 GB ରାମ, ଏକ୍ସନସ୍ 9 ଓକ୍ଟା 961 ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 ଇଞ୍ଚ ଫୁଲ୍ HD, ସ୍କ୍ରିନ୍ ସୁପର ଆମୋଲେଡ୍, ଫିଙ୍ଗରପ୍ରିଣ୍ଟ ଅନ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଏହାର 4 ରିୟର୍ କ୍ୟାମେରା ଯାହା 48+12+5+5 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରାଟାରେ 32 MP ଦେଖିବାକୁ ମିଳିବ। ଏହା 64 ଇଣ୍ଟରନାଲ୍ ଷ୍ଟୋରେଜ୍, 512 GB SD କାର୍ଡ଼ ୟୁଜ୍ କରିପାରିବେ, 4000 mAh ବ୍ୟାଟେରୀ ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 20,000। ମୁଁ ଆଶା କରୁଛି ଏହା 20,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 26 February 2020। ଦର୍ଶକ, ଆମର ଚତୁର୍ଥ ନମ୍ବର ଆସୁଛି ହୱାଇ ନୋଭା 5Z, ଯାହା 100 V9 ପାଏ ସହିତ 6 GB ରାମ, ହିଲିସିନ୍ ସ୍କ୍ରିନ୍, 810 ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.26 ଇଞ୍ଚ ଫୁଲ୍ HD, ସ୍କ୍ରିନ୍ IPS LCD ଦେଖିବାକୁ ମିଳିବ। ଏଠାରେ 4 ରିୟର୍ କ୍ୟାମେରା ଯାହା 48+8+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରାଠାରେ 32 MP ଦେଖିବାକୁ ମିଳିବ। ଏଠାରେ 64 GB ଇଣ୍ଟରନାଲ୍ ଷ୍ଟୋରେଜ୍, 256 GB SD କାର୍ଡ଼ ୟୁଜ୍ କରିପାରିବେ, 4000 mAh ବ୍ୟାଟେରୀ ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହା 16,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟ ଲଞ୍ଚ ଡେଟ୍ ହେଉଛି 1 February 2020। ଆମର ପଞ୍ଚମ ନମ୍ବରରେ ଆସୁଛି ଓପୋ Reno8, ଯାହା 100 V9 ପାଏ ସହିତ 6 GB ରାମ, ସ୍ନାପଡ୍ରାଗନ 710 ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 ଇଞ୍ଚ ଫୁଲ୍ HD, ସ୍କ୍ରିନ୍ ଆମୋଲେଡ଼, ଫିଙ୍ଗରପ୍ରିଣ୍ଟ ଅନ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଏଠାରେ ଡୁଏଲ୍ ରିୟର୍ କ୍ୟାମେରା ଯାହା 16+2 MP, ଫ୍ରଣ୍ଟ କ୍ୟାମେରାଠାରେ 25 MP ଦେଖିବାକୁ ମିଳିବ। ଏଠାରେ 64 GB ଇଣ୍ଟରନାଲ୍ ଷ୍ଟୋରେଜ୍, 256 GB SD କାର୍ଡ଼ ୟୁଜ୍ କରିପାରିବେ, 3000 mAh ବ୍ୟାଟେରୀ ସହିତ ଏଠାରେ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ ନାହିଁ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହା 16,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 5 February 2020। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଏବଂ ଏହି ଭିତରୁ କେଉଁ ମୋବାଇଲଟା ଆପଣଙ୍କୁ ଭଲ ଲାଗିଲା ସେ ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରଖିଲି ଦୋସ୍ତ, ବାଏ ବାଏ, ଟେକ୍ କେୟାର।